ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛର ଅଣ୍ଡା ଏବଂ ମୁଣ୍ଡ ପକାଇ ଏକ ପ୍ରକାର ରେସିପି, ଯେଉଁଟାକି ଆପଣ ଘରେ ଅତି ବଢ଼ିଆ ଭାବରେ ବନାଇ ପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠାରେ ମାଛ ମୁଣ୍ଡ ଏବଂ ବିହନକୁ ଭାଜି ନେଇଛି। ଆଳୁ ବାଇଗଣକୁ ଏଭଳି ଭାବରେ କାଟି ନେଇଛି। ତା ସହିତ ମୁଁ ଦୁଇଟି ଟମାଟୋକୁ ଏମିତି କାଟିଛି, ପିଆଜ ଦୁଇଟି କାଟି ନେଇଛି ଏବଂ କଞ୍ଚା ଲଙ୍କା କାଟି ନେଇଛି। ଏଠାରେ ଅଦା ରସୁଣର ପେଷ୍ଟ ଅଛି। ଏଠାରେ ମୁଁ ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବି। କଡ଼ାଇଟି ଏଠାରେ ଗରମ ହେଇଯାଇଛି। ଆମେ ଏଥର ତେଲ ଦେବୁ ସେଥିରେ। ତେଲକୁ ଗରମ କରିବା ପାଇଁ ଛାଡ଼ିଦେବୁ। ତେଲ ଏଠାରେ ଗରମ ହେଇଯାଇଛି। ଆମେ ଗୋଟା ଜିରା ରଖିଥିଲୁ, ସେଥିରେ ଦେବୁ। କଞ୍ଚା ଲଙ୍କା ରଖିଥିଲୁ, ସେଥିରେ ଦେବୁ ଏବଂ ପିଆଜକୁ ମୁଁ ଏଠାରେ କାଟି ରଖିଥିଲି, ତାକୁ ଦେଇଦେବି ଓ ପିଆଜକୁ କିଛି ଟାଇମ୍ ଫ୍ରାଏ କରିବାକୁ ଛାଡ଼ିଦେବି। ଏଠାରେ ପିଆଜଟି ପୁରା ଫ୍ରାଏ ହେଇଯାଇଛି। ଆମେ ଏଥର ଅଦା ରସୁଣର ପେଷ୍ଟ ଦେବୁ ସେଥିରେ ଏବଂ ତାକୁ ମିଶାଇ ନେବୁ। ସ୍ୱାଦ ଅନୁସାରେ ମୁଁ ଏଠାରେ ଲୁଣ ଦେବି, ହଳଦୀ ଗୁଣ୍ଡ ଦେବି, ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇ ଆମେ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ନେବୁ। ଏବେ ଆମେ ସେଥିରେ ରଖିଥିବା ମାଛ ମୁଣ୍ଡ ଏବଂ ତା'ର ବିହନକୁ ଦେଇଦେବୁ ଏବଂ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବୁ। ଏବଂ ରଖିଥିବା ଦୁଇଟି ଟମାଟୋକୁ ଆମେ ଏମିତି ଭାବରେ କାଟି ନେଇଛୁ ଓ ତାକୁ ଆମେ ସେଥିରେ ଦେଇଦେବୁ ଓ ତାକୁ ମିଶାଇ ନେବୁ। ଏବେ ଆମେ ରଖିଥିବା ଆଳୁ ବାଇଗଣଟାକୁ ସେଥିରେ ଦେଇଦେବୁ ଏବଂ ତାକୁ ମିଶାଇ ନେବୁ ଏମିତି ଭାବରେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠାରେ ଆମେ ତାକୁ କିଛି ଟାଇମ୍ ଘୋଡ଼ଣୀ ଦେଇ ରଖିଦେବୁ 15 ମିନିଟ୍ ପାଇଁ। ଏଠାରେ 15 ମିନିଟ୍ ହେଲା ଆମେ ଘୋଡ଼ାଇ ରଖିଥିଲୁ। ଆକୁ ଆମେ ଖୋଲିଦେବୁ ଢାଙ୍କୁଣୀଟାକୁ। ଏବେ ଆମେ ଚେକ୍ କରିନେବୁ ଆମର ବାଇଗଣ ଆଳୁଟିକୁ ଭଲ ଭାବରେ ସିଝିଛି କି ନାହିଁ। ଏବେ ଆମର ଏଇ ମାଛର ବିହନ ଏବଂ ମୁଣ୍ଡକୁ ନେଇ ପ୍ରସ୍ତୁତ କରିଥିବା ରେସିପିଟି ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆପଣ ଏମିତି ଥରେ କରି ନିଶ୍ଚିତ ଭାବରେ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ। ଦେଖିବେ, ବହୁତ ଭଲ ପାଇବେ ପରିବାର ଲୋକ ଏହାକୁ ଖାଇବାକୁ। ମୋ ଚ୍ୟାନେଲଟି ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। Thank you.